সিন্ধু সরস্বতী চ যমুনা গোদাবরী নর্মদা কাবেরী সরজু মহেন্দ্র তনয়া চর্মণবতী রেণুকা শিপ্রা ভগবতী মহাসুর নদী চিত্রোৎপলা গণ্ডুকী পুণ্যা পুণ্য জলেই সমুদ্র সহিতা কুর্বং স্তুতে মঙ্গলম। জয় জগন্নাথ। মু জ্যোতির্বিদ চন্দ্রশেখর নায়ক, মোর চ্যানেল জ্যোতিষের জাতককু আপন মানঙ্কু মোর অন্তরর গভীরতম প্রদেশরু স্বাগত জনাউছি। বন্ধুগণ, আমি পূর্ব পার্টরে পড়িথিলে বৃহস্পতিঙ্কর চলন বিষয়ে মু গোটে ছোটিয়া ধারণা আপন মানঙ্কু দেইথিলি, যাহাকি পাঞ্জিরে লেখা হয়েছি। আজি আমি পূর্বরু যেউ ক্রমরে চালিথিলে, অর্থাৎ লগ্নেশঙ্কর দ্বাদশ ভাবর ফল, দ্বিতীয় শঙ্কর, তৃতীয় শঙ্কর আমার সরিথিলা বন্ধুগণ, এবে আমি পড়িবা চতুর্থ শঙ্কর দ্বাদশ ভাবর ফল, পার্ট নম্বর 123। বন্ধুগণ দেখন্তু, এটা পড়াইবা পূর্বরু মু আপন মানুষ আউ থরে বুঝাই দেবাকু চাহে যে আমার যে বারোটি ঘর অছি, সে বারোটি ঘরর মালিক অছন্তি, আর যেটা কি জানিবা নিহাতি ইম্পর্টান্ট জিনিসটিয়ে, নিহাতি জরুরি, সেটা ন জানিলে আপন মানে আগুকু যাই পারিবে নাহি। দেখন্তু, এই মেষ ঘর মুটি লেখি দেইছি আপন মানক জানিবা পাই, মেষর মালিক মঙ্গল, বৃষ শুক্র, মিথুন বুধ, কর্কট চন্দ্র, সিংহ রবি, কন্যা বুধ, তুলা শুক্র, বিচ্ছা মঙ্গল, ধনু বৃহস্পতি, মকর শনি, কুম্ভ শনি, মীন বৃহস্পতি। বন্ধুগণ, আপন মানে এই গৃহর স্বামী, যেটা কি পার্ট টু রে মু আপন মানক পড়াই দেইছি, যদি আপন মানে এটাকে বুঝি না পারুছন্তি পার্ট টু টিকি দেখিবে। তারপরে দেখন্তু বন্ধুগণ, এটি গোটে শত্রু মিত্র চক্র মু করে দেইছি, কিয়ে কার শত্রু, কিয়ে কার মিত্র। এই যে চারিজন অছন্তি দেবতা গ্রুপর, এমানে হলে কোন না, এমানে পরস্পর ভিতরে মিত্রতা, এমানে যে চারিজন অছন্তি এমানে মধ্যে পরস্পর ভিতরে মিত্রতা। আর বুধ যে গ্রহটি রহিলে, সে এই দলর লোক মানক গ্রহ মানক সহিত এমানকর মিত্রতা, আউ দেবতা গ্রুপরু বৃহস্পতি আর রবিঙ্ক সহ মিত্রতা, বুধঙ্কর চন্দ্রঙ্কর শত্রুতা, বুধঙ্কর মঙ্গলঙ্কর শত্রুতা, ইয়ে হল শত্রু মিত্র জানিবা জিনিসটি মু আপন মানুষ পড়াই দিয়েছি আগুরু। এবে আমি যা কেউ ঘর আমি কণ দেখুছে তা বি লিখি দিয়েছি। মেষ অর্থাৎ তনু, তা মানে আপন নিজে স্বয়ং, আউ বৃষ রাশি হল ধন সঞ্চয়র ঘরটিয়ে, ছোট না বাণীর ঘর, তারপরে আপন মানকর ধন সঞ্চয়র ঘর, আর তিন নম্বরটি হল পরাক্রমর ঘর, ছোট ছোট যাত্রার ঘর, ভাই ভৌণী মানকর ঘর, চারি নম্বর হল সুখ সুবিধার ঘর, গাড়ি মটর জমি ভূমি গৃহ যেতে প্রকার সুখ সুবিধা আছে তার ঘর, আর মাতাঙ্কর ঘর, আর সিংহ রাশি হল সুতর ঘর, আর প্রথমরু না ম্যাট্রিক পরে শিক্ষার স্থান, লভ রোমান্সর স্থান, তারপরে কন্যা রাশি হচ্ছে সরি ষষ্ঠ ঘরটি হচ্ছে রোগ ঋণ রিপুর ঘর, আর সপ্তম ঘরটি হচ্ছে স্ত্রীর ঘর, আও বিজনেস পার্টনরর ঘর, অষ্টম ঘরটি হচ্ছে আয়ু স্থান, মৃত্যু স্থান, গবেষণার স্থান, গভীর জ্ঞানর স্থান, নবম স্থান হল ভাগ্য পিতা আর ধর্মর স্থান, দশম স্থানটি হল আপনার বৃত্তি বা কর্মর স্থান, আউ একাদশ স্থানটি হল আপনার বড় ভাইঙ্কর স্থান, আয়র স্থান, আপনার ইচ্ছা পূর্তির স্থান, আর দ্বাদশ ঘরে আমি দেখিবা ব্যয় মুখ্য, জেল যাত্রা, বিদেশ যাত্রা, এইভাবে যাত্রা মানে আমি দেখিবা, আপন মানে এটা জানিপারুথিবে। এবে পড়িবা চতুর্থেশ অর্থাৎ চতুর্থ ঘরর ঈশ বা স্বামী, চতুর্থ ঘরর যে স্বামী সে তো চতুর্থ ঘরে রহিবে বলে সেমতি কিছু গ্যারেন্টি না, সে বারোটা ঘর ভিতর যেটি বি রইপারে, তেমন বিভিন্ন ঘরে রহিলে তার কোন ফল হচ্ছে আমি মানে দেখিবা। বন্ধুগণ দেখন্তু, প্রথমে আমি আলোচনা করিবা চতুর্থেশ, যে কি চতুর্থ ঘরর স্বামী সে কোন করিথিবে, না যেতেবেলে সে বারোটি ঘর ভিতর বিভিন্ন ঘরে রহিলে তাঁকর ফলটি কণ হচ্ছে, আমি সেই কথাটি বর্তমান আলোচনা করিবা। প্রথমে
ଯଦି ଲଗ୍ନରେ ରହିଲେ ଲଗ୍ନ ଯଦି ଚତୁର୍ଥ ଘରର ମାଲିକ ସେ ଲଗ୍ନକୁ ପଳାଇଗଲେ ବନ୍ଧୁଗଣ ତାହେଲେ ଦେଖିବା ଏଇ ଚତୁର୍ଥ ଘର ମାଲିକ ଅର୍ଥ ଏଇ ଘରର ମାଲିକ ଆମେ ଏଠି ଯେଉଁ ଲଗ୍ନଟି ନେଇଛେ ମେଷ ଲଗ୍ନ ମୁଁ ଆପଣମାନଙ୍କର ବୁଝିବା ପାଇଁ ସୁବିଧା ହେବା ପାଇଁ ମେଷ ଲଗ୍ନଟି ନେଇଛି ତାର ଚତୁର୍ଥ ଘରର ମାଲିକ ଅର୍ଥାତ୍ ଚନ୍ଦ୍ରମା ତେଣୁ ଆପଣମାନେ ଆପଣମାନଙ୍କର ଜାତକ ଦେଖନ୍ତୁ ଖୋଲନ୍ତୁ ଜାତକଟି ତା ଦେହରେ ଦେଖନ୍ତୁ ଯେ ଆପଣମାନଙ୍କର ଚତୁର୍ଥ ଘରର ଯିଏ ସ୍ୱାମୀ ଅର୍ଥାତ୍ ଆପଣଙ୍କର ଯଦି ତୁଳା ରାଶିଟିଏ ହେଇଛି ଏଠି ତୁଳା ଲଗ୍ନଟିଏ ହେଇଛି ତାହେଲେ ଆପଣ ଜାଣିବେ ଏଇଟା 1, 2, 3, 4 ଏଇ ଘରଟି ହେଲା ଆପଣଙ୍କର ଚତୁର୍ଥ ତାହେଲେ ଏଇ ଘରଟି ଚତୁର୍ଥ ହେଲେ ୟାର ସ୍ୱାମୀ ହେଲେ ଶନି ଯଦି ମନେକର ଆପଣଙ୍କର ଧନୁରାଶି ହେଇଛି ତାହେଲେ 1, 2, 3, 4 ଚତୁର୍ଥ ଘରର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି ଯଦି କନ୍ୟା ରାଶିଟିଏ ହେଇଛି 1, 2, 3, 4 ଧନୁରାଶି ହେଲା ଧନୁରାଶି ହେଲେ ଦେବଗୁରୁ ବୃହସ୍ପତି ହେଲେ ଯଦି ମେଷ ରାଶି ମେଷ ଲଗ୍ନ ହେଇଛି 1, 2, 3, 4 ହେଇ କର୍କଟ ଘରଟି ହେଲା ଏଇଟା ଅର୍ଥାତ୍ ଚନ୍ଦ୍ରମା ଯଦି ମୀନ ରାଶି ହେଇଛି ମୀନ ଲଗ୍ନ ହେଇଛି 1, 2, 3, 4 ଅର୍ଥାତ୍ ମିଥୁନ ଘରଟି ଆପଣଙ୍କର ବୁଧଙ୍କର ଘର ତେଣୁ ବନ୍ଧୁଗଣ ଆମେ ଦେଖିବା ଯେ ସେଇ ଚତୁର୍ଥ ଘରର ସ୍ୱାମୀ ମାନେ ସୁଖ ସୁବିଧାର ସ୍ୱାମୀ ସିଏ ଯାଇକରି ବିଭିନ୍ନ ଘରେ ରହିଲେ ଆପଣମାନଙ୍କୁ ସେ କେଉଁ ପ୍ରକାର ଫଳ ପ୍ରଦାନ କରୁଛନ୍ତି ଇଏ ହେଲା ସବୁଠାରୁ ବଡ଼ କଥାଟିଏ ଦେଖନ୍ତୁ ବନ୍ଧୁଗଣ ଯଦି ଚତୁର୍ଥ ଘରର ସ୍ୱାମୀ ଲଗ୍ନକୁ ପଳାଇ ଯାଇଥାନ୍ତି ତାହେଲେ ଆପଣ ଜାଣିବେ ସୁଖ ସୁବିଧାର ମାଲିକ ଆପଣଙ୍କ ପାଖକୁ ପଳାଇ ଯାଇଛନ୍ତି ତାର ଅର୍ଥ ଇଏ ଘରଟି ହେଲା ମାତାର ଘର ମଧ୍ୟ ଅର୍ଥାତ୍ ଆପଣ ମାତାଙ୍କ ଠାରୁ ବହୁତ ସ୍ନେହ ପ୍ରାପ୍ତି ହେବେ ଆପଣଙ୍କର ମାତାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ ମାତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ ଆଉ ସବୁ ପ୍ରକାର ସୁଖ ସୁବିଧା ମଧ୍ୟ ଆପଣ ପାଇବେ ଆଉ ଏଇ ପ୍ରକାର ବ୍ୟକ୍ତିମାନେ ସାମାନ୍ୟରୁ ଏମାନେ ଅସାମାନ୍ୟ ହୋଇପାରନ୍ତି ଆଉ ଜୀବନ ସାରା ସୁଖୀ ବି ରହିପାରନ୍ତି ବନ୍ଧୁଗଣ ଇଏ ଗଲା ଲଗ୍ନର କଥା ତାପରେ ଦ୍ୱିତୀୟ ଘରକୁ ଯିବା ଧନସ୍ଥାନ ଧନସ୍ଥାନରେ କ'ଣ ହେବ ନା ଧନସ୍ଥାନ ହେଲେ ଧନସ୍ଥାନକୁ ଯଦି ପଳାଇ ଆସିଲେ ଦେଖନ୍ତୁ ବନ୍ଧୁଗଣ ଚତୁର୍ଥ ଘର କଥା କହୁଛି ଧନସ୍ଥାନ କଥା କହୁଛି ଅର୍ଥାତ୍ ଏଠୁ ଏଠିକି ଗଣିଲେ 3 ଏଠୁ ଏଠି ଗଣିଲେ 11 ଅର୍ଥାତ୍ ତୃତୀୟ ଏକାଦଶ ସମ୍ବନ୍ଧ ହେଉଛି ତୃତୀୟ ଏକାଦଶ ସମ୍ବନ୍ଧ ହେଉଛି ବନ୍ଧୁଗଣ ଆଉ ଗୋଟିଏ କଥା ଗୋଟିଏ ସରଳ କଥାଟିଏ ଆପଣଙ୍କୁ ସୂତ୍ରଟିଏ ବତେଇ ଦେଉଛି ଦେଖନ୍ତୁ ଆପଣ ଯେଉଁ ଗ୍ରହଙ୍କ କଥା ଆଲୋଚନା କରୁଛନ୍ତି ଉଦାହରଣ ଆମେ ଯଦି ଏଠି ଚନ୍ଦ୍ରଙ୍କର କଥା ଆମେ ଆଲୋଚନା କରୁଛେ ଆପଣ ଗୋଟିଏ ଛୋଟିଆ ସୂତ୍ର ମନେ ରଖିଥାନ୍ତୁ ଏତେ ଗୁଡ଼ିଏ ସୂତ୍ର ମନେ ରଖିବାର ଆବଶ୍ୟକତା ନାହିଁ ଯଦି ଚନ୍ଦ୍ରଙ୍କର ଯେଉଁମାନେ ମିତ୍ର ସେଇମାନଙ୍କ ଘରେ ଯଦି ଚନ୍ଦ୍ର ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ଫଳଟିଏ ମିଳିବ ଆଉ ଯଦି ଚନ୍ଦ୍ର ଯଦି ଶତ୍ରୁ ରାଶିରେ ରହିଛନ୍ତି ତାହେଲେ ଭଲ ଫଳ ମିଳିବ ନାହିଁ ଇଏ ଗୋଟେ ସାଧାରଣ ସରଳ ସୂତ୍ରଟିଏ ଆଚ୍ଛା ଏବେ ଆମେ ଦେଖିବା ଆମେ ବିଚାର କରୁଛେ ଯେ ଚତୁର୍ଥ ଘରର ମାଲିକ ଧନସ୍ଥାନକୁ ପଳାଇଗଲେ ତାହେଲେ କ'ଣ ହେବ ନା ଯଦି ସେ ପାପଗ୍ରହ ହେଇଥିବେ ଏଠି ଆମର ଚନ୍ଦ୍ରମା ସିନା ଶୁଭଗ୍ରହ ଯଦି ଚତୁର୍ଥ ଘର ଏଠି ମନେକର ଯଦି ତୁଳା ଲଗ୍ନ ହେଇଛି ଚତୁର୍ଥ ଘର ହେଇଛି ଶନି ତାହେଲେ ଶନି ହେଲେ ଏକ ପାପଗ୍ରହ ତେଣୁ ଯଦି ପାପଗ୍ରହ ହେଇଥାନ୍ତି ତାହେଲେ କ'ଣ ହୁଅନ୍ତି ନା ସେ ଅଯଥାରେ ଧନକୁ ବରବାଦୀ କରିଦିଅନ୍ତି ମନେ ରଖନ୍ତି ବନ୍ଧୁଗଣ କିନ୍ତୁ ଯଦି ଶୁଭଗ୍ରହ ହେଇଥାନ୍ତି ତାହେଲେ ଆପଣଙ୍କର ଧନ ସଞ୍ଚୟଟି ବହୁତ ଭଲ ହୁଏ ଆଉ ଆପଣଙ୍କର କଥାଟି ବହୁତ ସୁନ୍ଦର ହେଇଥାଏ କାରଣ ସେଇଟା ବାଣୀର ଘର ବନ୍ଧୁଗଣ ତେଣୁ ଧନ ସଞ୍ଚୟର ଘର ଆଉ ବାଣୀର ଘର ଅର୍ଥାତ୍ ଆପଣଙ୍କ କଥାର ଘରଟି ଆପଣ କି ଟାଇପ୍ର କଥାଟି କହିବେ ଯଦି ସେ ଘରେ ମନଙ୍କର ଶନି ମଙ୍ଗଳ ଏଇଭଳିଆ ପାପି ବା କ୍ରୁର ଗ୍ରହମାନେ ରହିଥାନ୍ତି ତାହେଲେ ଆପଣଙ୍କର ସ୍ୱରଟି ଅତି କଠୋର ହେଇଥାଏ କର୍କଶ ସ୍ୱରଟିଏ ହେଇଥାଏ କିନ୍ତୁ ଯଦି ଶୁଭଗ୍ରହମାନେ ସେଠି ଅବସ୍ଥାନ କରିଥାନ୍ତି ତାହେଲେ ଆପଣଙ୍କର ବାଣୀରେ ବହୁତ ମିଠାସ ରହିଥାଏ ବନ୍ଧୁଗଣ ତାପରେ ଆମେ ଯିବା ତୃତୀୟ ଘରକୁ ତୃତୀୟ ଘର ହେଲା ପରାକ୍ରମର ଘର ପରାକ୍ରମର ଘରର ଅର୍ଥ ହେଉଛି ଆପଣ ଗୋଟିଏ ଜିନିଷ ମନେ ରଖିଥିବେ ଗୋଟିଏ ଭାବାତ ଭାବମ ଫଳମ ଅଛି ଅର୍ଥାତ୍ ଏଇ ରାଶିରୁ ଆମେ ଯଦି ଇଆଡ଼କୁ ଗଣିଯିବା ଏଠି 12 ହେବ ଏଇଠୁ ଗଣିଲେ 2 ହେବ ତା'ମାନେ 2 ଦ୍ୱାଦଶ ସମ୍ବନ୍ଧ
ତାଙ୍କ ଭିତରେ ହେଇଯାଉଛି। ଦ୍ୱି ଦ୍ୱାଦଶ ସମ୍ବନ୍ଧ ହେବା ଯୋଗୁଁ ଆପଣଙ୍କର ଜୀବନରେ ବେଳେବେଳେ ଝଗଡ଼ା ମଧ୍ୟ ସୃଷ୍ଟି ହେବ। ଆପଣ ପରାକ୍ରମୀ ହେବେ ନିଶ୍ଚୟ, ପରାକ୍ରମ କରିକିରି ଆପଣ ଧନ ସଞ୍ଚୟ ଧନ ରୋଜଗାର କରିବେ। କାହିଁକି ସୁଖ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପରାକ୍ରମ କରିବାକୁ ପଡ଼ିବ। ଆଉ ପରାକ୍ରମ କରିବାକୁ ଅର୍ଥାତ୍ ଆପଣଙ୍କୁ କଡ଼ା ମେହନତ କରିବାକୁ ପଡ଼ିବ, ଶତ୍ରୁମାନଙ୍କ ଠାରୁ ବଞ୍ଚିବାକୁ ପଡ଼ିବ, ସେଥିପାଇଁ ଦରକାର ପଡ଼ିଲେ ଆପଣଙ୍କୁ ଝଗଡ଼ାଝାଟି ମଧ୍ୟ କରିବାକୁ ପଡ଼ିବ। ବନ୍ଧୁଗଣ, ତାହେଲେ ଆପଣ ଜାଣନ୍ତୁ, ଯଦି ତୃତୀୟ ଘରେ ରହିଲେ ତାହେଲେ ପରାକ୍ରମ ଭିତ୍ତିକ ଆପଣ ସୁଖ ସୁବିଧାଟି ହାସଲ କରିପାରିବେ। ତାପରେ ବନ୍ଧୁଗଣ, ଯଦି ଚତୁର୍ଥ ଘରର ମାଲିକ ଚତୁର୍ଥରେ ଅଛନ୍ତି, ଇଏ ତ ସବୁଠାରୁ ବେଷ୍ଟ କଥା, ଯେଝା ନିଜ ଘରର ମାଲିକ ସେଇ ଘରେ ଅଛନ୍ତି, ସେ ସୁଖ ସୁବିଧାର ଦାୟିତ୍ୱ ନେଇଛନ୍ତି, ମାତାର ଦାୟିତ୍ୱ ନେଇଛନ୍ତି, ତେଣୁ ହେଲେ କ'ଣ ହେବ, ଆପଣ ସ୍ୱ ଉପାର୍ଜିତ ଧନରେ ସୁଖ ସୁବିଧା ପାଇବେ। ଆପଣ ନିଜେ ଧନ ରୋଜଗାର କରିବେ, ଆପଣ ପର ଧନରେ ଅୟସ କରିବା ପାଇଁ କେବେ ହେଲେ ଚାହିଁବେ ନାହିଁ। ଆପଣଙ୍କର ନିଜର ଧନ ଆପଣ ନିଜେ ହିଁ ରୋଜଗାର କରିବେ ବନ୍ଧୁଗଣ। ତାପରେ ଦେଖିବା, ଯଦି ସୁତ ଘରକୁ ପଳାଇ ଆସିଛନ୍ତି ପଞ୍ଚମ ଘରଟିକି, ଆଉ ଏ ଘରଟି ଜ୍ଞାନର ଘର ମଧ୍ୟ, ଜ୍ଞାନ ହେତୁକ ଆପଣ ସୁଖ ସୁବିଧାଟି ପାଇପାରିବେ। ଆଉ ଯଦି ଏଠି ରହିଛନ୍ତି ସୁତର ସୁଖ ସୁବିଧାର ମାଲିକ ଯଦି ସୁତ ଘରକୁ ପଳାଇ ଯାଇଛନ୍ତି, ତାହେଲେ ଆପଣ ସବୁ ପ୍ରକାର ସୁଖ ସୁବିଧାଟି ପାଇବେ। ଆଉ କେଉଁ କି ପ୍ରକାର ନା, ଜ୍ଞାନ ହେତୁକ ସୁଖ ସୁବିଧା ପାଇପାରିବେ ବନ୍ଧୁଗଣ। ତାହେଲେ ଆଉ କ'ଣ ନା, ସୁତ ହେତୁକ ମଧ୍ୟ ଆପଣ ସୁଖ ସୁବିଧାଟି ପାଇପାରିବେ। ତାର ଅର୍ଥ, ଆପଣଙ୍କର ପୁତ୍ର ବା କନ୍ୟା ସିଏ କ'ଣ କରିବେ, ଆପଣମାନଙ୍କ ପ୍ରତି ବହୁତ ଭଲ ରହିବେ, ଆପଣଙ୍କୁ ସିଏ ବଡ଼ ସମ୍ମାନର ସହିତ ରଖିବେ ବନ୍ଧୁଗଣ। ତାପରେ ଦେଖିବା, ଆମେ ଷଷ୍ଠ ଘରକୁ ପଳାଇଯିବା। ଯଦି ସୁଖ ସୁବିଧାଟି ଷଷ୍ଠ ଘରକୁ ପଳାଇଗଲେ କ'ଣ ହେବ ନା, ଷଷ୍ଠ ଘରୁ ଆମେ ଦେଖୁ ରୋଗ, ଋଣ, ରିପୁ, ତେଣୁ ସେ ଏଇଥିରେ କ'ଣ ହେବ ନା, ଧନଟି କ୍ଷୟ ହୋଇଯିବ, ଧନ ଆପଣଙ୍କର ଏଇ ବାଟରେ ହିଁ ଖର୍ଚ୍ଚ ହେବ। ଆଉ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଲଗ୍ନେଶଙ୍କର ସେ ମିତ୍ର ହୋଇଥିବେ, ମିତ୍ର ହୋଇକରି ଯଦି ଷଷ୍ଠରେ ଥିବେ ତାହେଲେ ଶୁଭଫଳ ଦେବେ। ଯଦି ଏଇ ଷଷ୍ଠ ଘରେ ଯିଏ ରହିଛନ୍ତି ଏ ଚତୁର୍ଥ ଘରର ମାଲିକ, ଯଦି ସେ ଲଗ୍ନେଶଙ୍କର ମିତ୍ର ହୋଇଥିବେ ବନ୍ଧୁଗଣ, ଏଠି ଦେଖନ୍ତୁ ଆମେ ଯଦି ଏଇ ଲଗ୍ନ କଥା ବିଚାର କରିବା, ମଙ୍ଗଳ ହେଲେ ଲଗ୍ନର ମାଲିକ, ଚନ୍ଦ୍ର ହେଲେ ସୁଖ ସୁବିଧାର ମାଲିକ, ଚତୁର୍ଥ ଘରର ମାଲିକ, ସେ ଚନ୍ଦ୍ରମା ଯଦି ଆସି କନ୍ୟା ରାଶିରେ ବସିଯାଇଛନ୍ତି, ତାହେଲେ ବସିଗଲେ କ'ଣ ହେବ, ଇଏ ଲଗ୍ନେଶଙ୍କର ମିତ୍ର ହେଲେ, କିନ୍ତୁ କନ୍ୟା ରାଶି ହେଉଛି ବୁଧଙ୍କର ଘର, ବୁଧଙ୍କର ଚନ୍ଦ୍ରଙ୍କର ଶତ୍ରୁତା ବୋଲି ମୁଁ ଦର୍ଶାଇ ଦେଇଛି, ତେଣୁ ଶତ୍ରୁ ରାଶିରେ ରହିଲେ ସେ କ'ଣ କରିବେ, ଆପଣଙ୍କୁ ରୋଗ ସୃଷ୍ଟି କରିବେ। ଆଉ ଋଣ ଯଦି କରିବେ ଆପଣଙ୍କୁ ଶୁଝିବା ପାଇଁ ବଡ଼ କଷ୍ଟ ହେବ। କିନ୍ତୁ ଯଦି ଏଇ ରାଶି କଥାଟି କହିଲି, ଯଦି ଆପଣଙ୍କର ଏଇ ଷଷ୍ଠ ଘରେ ଯେଉଁ ରହିଛନ୍ତି ଚତୁର୍ଥର ମାଲିକ, ସେ ଯଦି ଲଗ୍ନେଶଙ୍କର ମିତ୍ର ହେବା ସହିତ ଏଇ ଘରଟିର ମଧ୍ୟ ଏଇ ଘର ସ୍ୱାମୀଙ୍କ ସହିତ ଯଦି ତାଙ୍କର ମିତ୍ରତା ଅଛି, ତାହେଲେ ଆପଣ ଋଣ କରନ୍ତୁ। ଋଣ କଲେ ଆପଣ ଋଣ ମାଧ୍ୟମରେ ହିଁ ଉନ୍ନତି କରିପାରିବେ, ଅଲଗା ବାଟରେ ଆପଣ ଉନ୍ନତି କରିପାରିବେ ନାହିଁ। ଋଣ କରିବାଟା କିଛି ଖରାପ କଥା ନୁହଁ, କିନ୍ତୁ ଋଣ କରିକିରି ସେ ପଇସାକୁ ଆପଣ ଯଦି ଠିକ୍ ବାଟରେ ୟୁଟିଲାଇଜ୍ କରିପାରିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତାଟିଏ ପାଇବେ। ଆଉ ଆପଣମାନଙ୍କର ଶତ୍ରୁ ସୃଷ୍ଟି ହେଲେ ମଧ୍ୟ ସେ ଶତ୍ରୁମାନେ ଆପଣଙ୍କର କିଛି କରିପାରିବେ ନାହିଁ, ତେଣୁ ଇଏ ହେଲା ଷଷ୍ଠ ଘର କଥାଟି। ତାପରେ ବନ୍ଧୁଗଣ ଦେଖନ୍ତୁ ସପ୍ତମ ଘର କଥା, ଯଦି ସପ୍ତମରେ ରହିଲେ ଚତୁର୍ଥେଶ, ଯଦି ପାପଗ୍ରହ ହୋଇଥିବେ ତାହେଲେ ସେ ଦାମ୍ପତ୍ୟ ଜୀବନରେ ଟିକେ କଷ୍ଟ ଆଣିଦେବେ। ଆଉ ଯଦି ଶୁଭଗ୍ରହ ହୋଇଥିବେ ତାହେଲେ ନିଶ୍ଚିତ ଭାବରେ ସିଏ ଆପଣମାନଙ୍କୁ ସବୁ ପ୍ରକାର ସୁଖ ସୁବିଧା ଦେବେ, ଆଉ ଦାମ୍ପତ୍ୟ ସୁଖରେ ପରିପୂର୍ଣ୍ଣ କରାଇବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନରଙ୍କ ଠାରୁ ମଧ୍ୟ ଆପଣ ବହୁତ ସାହାଯ୍ୟ ପାଇବେ ବନ୍ଧୁଗଣ। ତାପରେ ଅଷ୍ଟମ ଘରକୁ ଯିବା, ଯଦି ଅଷ୍ଟମ ଘରକୁ ଆମେ ପଳାଇଗଲେ, ଅଷ୍ଟମ ଘରକୁ ଯଦି ଚତୁର୍ଥର ମାଲିକ ଯାଇଛନ୍ତି, ଅଷ୍ଟମ ଘରଟି କ'ଣ ନା, ସେ ହେଲା ଆୟୁର ଘର, ନିଧନ ସ୍ଥାନ, ଆଉ ଗବେଷଣାର ଘର, ଆଉ ଗଭୀର ଜ୍ଞାନର ଘର, ତେଣୁ ସେଥିପାଇଁ ସେ କ'ଣ ହେଉଛି ନା, ଚତୁର୍ଥରୁ ଅଷ୍ଟମ ଦେଖନ୍ତୁ, ଏକ ଦୁଇ ତିନି ଚାରି ପାଞ୍ଚ ପଞ୍ଚମ, ଆଉ ଇଆଡ଼ୁ ଗଣିଦେଲେ ନବମ, ପଞ୍ଚମ ନବମ ସୃଷ୍ଟି ହେଉଛି। ପଞ୍ଚମ ନବମ ସୃଷ୍ଟି ହେଉଥିବା ହେତୁ ସେ କ'ଣ କରିବେ ନା, ଏତିକି ଆପଣଙ୍କୁ ନାମ ଯଶ ସବୁକିଛି ଦେବେ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟରେ ଟିକେ ଅବନତି ହେବ, ଅର୍ଥାତ୍ ଆପଣଙ୍କର ମାତାଙ୍କୁ ଟିକେ ଆପଣ ଏଇଥିପାଇଁ ଟିକେ କଷ୍ଟ ହୋଇପାରେ, କିନ୍ତୁ ସେ କଷ୍ଟଟି ସାମାନ୍ୟ କଷ୍ଟ, ସେତେ ବହୁତ କଷ୍ଟ ନୁହଁ। କାରଣ
ଯଦି ସେଇଟା ଶୁଭ ଗ୍ରହ ହେଇଥିବେ ତାହେଲେ କିଛି କଷ୍ଟ ହେବ ନାହିଁ, ଆପଣ ସବୁ ପ୍ରକାର ସୁବିଧା ପାଇବେ। ଯଦି ପାପ ଗ୍ରହ ହେଇଛନ୍ତି ତାହେଲେ ଟିକେ କଷ୍ଟ ଆପଣଙ୍କୁ ମାତାଙ୍କୁ ଅନୁଭବ କରିବାକୁ ପଡ଼ିବ। ଯଦି ଭାଗ୍ୟସ୍ଥାନ ସୁଖ ସୁବିଧାର ମାଲିକ ଭାଗ୍ୟସ୍ଥାନକୁ ପଳାଇ ଯାଇଥାନ୍ତି, ନବମ ଘରୁ ଟିକେ ପଳାଇ ଯାଇଥାନ୍ତି, ତାହେଲେ କ'ଣ ହେବ? ତାହେଲେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ହେତୁକ ସୁଖ ସୁବିଧାଟି ମିଳିବ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ତେଣୁ ଆପଣ ନିଜେ ହିଁ ଆପଣ ଭାଗ୍ୟର ମାଲିକ ଅଟନ୍ତି, ଆଉ ଆପଣ ପିତାଙ୍କ ଠାରୁ ମଧ୍ୟ ସବୁ ପିତାଙ୍କ ମାଧ୍ୟମରେ ମଧ୍ୟ ଆପଣ ସୁଖ ସୁବିଧା ପାଇପାରିବେ। ଆପଣ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରିବେ, ସେଥିରୁ ମଧ୍ୟ ଆପଣ ସୁଖ ପାଇବେ। ଖାଲି ଯେ ମଣିଷ ପଇସା ପତ୍ରରୁ ସୁଖ ପାଏ ସେ କଥା ନୁହଁ, ଆପଣ ଯେଉଁ ଧର୍ମକର୍ମ ସହିତ ଜଡ଼ିତ ହୋଇକି ରହିବେ ସେଥିରୁ ମଧ୍ୟ ଆପଣ ସୁଖ ସୁବିଧା ପାଇପାରିବେ ବନ୍ଧୁଗଣ। ତାପରେ ଯଦି ଦଶମ ଘରକୁ ପଳାଇଯିବା ଆମେ, ଯଦି ଦଶମ ଘରେ ଯାଇକରି ସୁଖ ସୁବିଧାର ମାଲିକ ଅଛନ୍ତି ତାହେଲେ ଆପଣ ଜାଣିବେ ଯେ ଆପଣ ସମାଜରେ ଗୋଟିଏ ମୁଖ୍ୟ ଲୋକ, ଜଣେ ଜ୍ଞାନୀ, ଆଉ ଗୋଟେ ସରକାରୀ ଚାକିରି କରିବା ପାଇଁ ବା ଆପଣ କୌଣସି ବଡ଼ ବଡ଼ କଣ୍ଟ୍ରାକ୍ଟର କି ବିଭିନ୍ନ ପ୍ରକାର ଯେଉଁ ରାଜନେତା ଏଇଭଳିଆ ଆପଣ ହୋଇପାରିବେ। କାରଣ ଚତୁର୍ଥ ଘରର ମାଲିକ ଯେତେବେଳେ ଦଶମ ସ୍ଥାନକୁ ଯାଇଛନ୍ତି, ଦଶମ ସ୍ଥାନରେ ରହିକରି ସେ ସପ୍ତମ ଦୃଷ୍ଟିରେ ତାଙ୍କ ନିଜ ଘରଟିକୁ ଦେଖୁଛନ୍ତି। ତେଣୁ ଦେଖୁଥିବା ହେତୁ ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଖ ସୁବିଧା ପ୍ରବଳ ମାତ୍ରାରେ ଯୋଗାଇ ଦେବେ ବନ୍ଧୁଗଣ। ତାପରେ ଯଦି ଏକାଦଶ ଘରକୁ ପଳାଇ ଯାଇଥାନ୍ତି ତାହେଲେ କ'ଣ ହୁଏ ନା ଆୟକୁ ସେ ସୁଖରେ ପରିଣତ କରିଦିଅନ୍ତି ବନ୍ଧୁଗଣ। ଦେଖନ୍ତୁ ଯଦି ଚତୁର୍ଥ ଘରର ମାଲିକ ଏକାଦଶକୁ ପଳାଇ ଯାଇଥାନ୍ତି, ଆପଣ ଯାହା ଆୟ କରିବେ ତାର ସିଂହ ଭାଗ ମାନେ ବଡ଼ ଭାଗଟି, ଆୟର ବଡ଼ ଭାଗଟି ଆପଣ ସୁଖ ସୁବିଧା ପାଇଁ ଆପଣଙ୍କ ଅୟସ ପାଇଁ ଖର୍ଚ୍ଚଟି କରିଦେବେ ବିନା କାରଣରେ, ଯେଉଁଟାକି କାରଣ ନଥାଇକରି ମଧ୍ୟ ଆପଣ ଖର୍ଚ୍ଚ କରିଦେବେ, ଯାହାଫଳରେ ଆପଣଙ୍କର ବାଲାନ୍ସ ବା ସଞ୍ଚୟଟି କମ୍ ହେବ ବନ୍ଧୁଗଣ। ଦେଖନ୍ତୁ ଯିଏ ଖର୍ଚ୍ଚ କରେ, ମୁଁ କେତେ ଏପିସୋଡ଼ ମାନଙ୍କରେ ବି କହିଛି, ଯିଏ ଖର୍ଚ୍ଚ କରି ଜାଣିନାହିଁ ସେ ରୋଜଗାର ବି କରି ଜାଣିନାହିଁ। ତେଣୁ ଯିଏ ଖର୍ଚ୍ଚ କରି ପକାଉଛି ମାନେ ସେ କେଉଁଠୁ ଟଙ୍କା ଆଣୁଛି, ନିଜେ ରୋଜଗାର କରୁଛି। ତେଣୁ ଆୟ ଯଦି ଠିକ୍ ଅଛି ତାହେଲେ ରୋଜ ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ। ତେଣୁ ବନ୍ଧୁଗଣ ଯଦି ଚତୁର୍ଥେଶ ଯଦି ବ୍ୟୟସ୍ଥାନକୁ ପଳାଇ ଯାଇଛନ୍ତି ଦ୍ୱାଦଶ ସ୍ଥାନ ପାଇଁ ତାହେଲେ କ'ଣ ହେବ ନା ଆପଣ ଭଲ କାର୍ଯ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବେ। ଯଦି ଶୁଭ ଗ୍ରହ ଅଛନ୍ତି, ଶୁଭ ଗ୍ରହ ଯଦି ଚତୁର୍ଥ ଘରର ମାଲିକ ଶୁଭ ଗ୍ରହ ହୋଇଥାନ୍ତି ତାହେଲେ ସେ ଯଦି ବ୍ୟୟସ୍ଥାନରେ ଥାନ୍ତି ତାହେଲେ ଆପଣ ଭଲ କାମ ପାଇଁ ଅର୍ଥାତ୍ କୌଣସି ଧାର୍ମିକ କାର୍ଯ୍ୟ ପାଇଁ ହେଉ କି କୌଣସି ବ୍ୟକ୍ତିଙ୍କୁ ଦାନ ସୂତ୍ରରେ ହେଉ ଆପଣ ଏମିତି କିଛି କରିପାରିବେ। ଆଉ ଯଦି ପାପ ଗ୍ରହ ଅଛନ୍ତି, ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, ଆପଣ କେବେ ହେଲେ ଆପଣଙ୍କ ନାଁରେ ଜମିବାଡ଼ି କିଣିବା ପାଇଁ ଚାହିଁବେ ନାହିଁ। ତା କାରଣ ଆପଣ ଯେଉଁ ଜମିବାଡ଼ିଟି କିଣିବେ ସେଇଟା ଗୋଟେ ଇଲିଗାଲ୍ ଜମି ହୋଇଥିବ, ମନେ ରଖନ୍ତୁ ଆପଣ ସେଥିରେ ଫସିଯିବେ। ଟଙ୍କା ଦେଇକରି ଆପଣ ଅପେକ୍ଷା କରିଥିବେ, ଟଙ୍କା ବି ଯିବ ପଇସା ବି ପାଇବେ, ଜମି ପାଇବେନି କି ପଇସା ବି ପାଇବେ ନାହିଁ। ତେଣୁ ବନ୍ଧୁଗଣ ଇଏ ହେଲା ଦ୍ୱାଦଶ ଭାବର ଫଳ, ଯାହାକି ଚତୁର୍ଥେଶ ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ଘରମାନଙ୍କରେ ରହିଲେ ଏହି ପ୍ରକାର ଫଳ ଆପଣମାନଙ୍କୁ ମିଳେ। କିନ୍ତୁ ଏତିକି ଖାଲି ଆପଣ ଦେଖିଦେଇ ଭାବିଦେବେନି ଯେ ମୋର ଏଇଆ ଅଛି ଏଇଆ ହୋଇଯିବ, ନା ନା ବନ୍ଧୁଗଣ, ଇଏ ଗୋଟେ ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ପାର୍ଟ, ସବୁଗୁଡ଼ାକ ମିଶାଇଲା ପରେ ଯାଇକରି ଫଳାଫଳଟି କରିହୁଏ। ବ୍ୟୟସ୍ଥାନରେ ପଳାଇଗଲେ ଯେ ଆପଣଙ୍କର ଖର୍ଚ୍ଚ ହୋଇଯିବ, ନାହିଁ ସେ କଥା ନୁହଁ ବନ୍ଧୁଗଣ। ତା ଉପରକୁ ଫେରେ କେଉଁ ଗ୍ରହଙ୍କର ଦୃଷ୍ଟି ରହୁଛି, ତାପରେ ସେ ଗ୍ରହ କେତେ ଡିଗ୍ରୀରେ ଅଛନ୍ତି, ସେ କେମିତି ରେଜଲ୍ଟ ଦେବା ପାଇଁ କେତେ ଯୋଗ୍ୟ ସିଏ, ତାଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ବିଚାର କଲାପରେ ତାପରେ ଯାଇକରି ପ୍ରେଡିକ୍ସନ୍ଟି କରିହେବ ବନ୍ଧୁଗଣ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର୍ କରିବେ ବନ୍ଧୁଗଣ। ଆଉ ଯେଉଁମାନେ ନବୀନ ଦର୍ଶକ ଅଛନ୍ତି, ନୂଆ କରି ଦେଖୁଛନ୍ତି, ମୋର ପୂର୍ବ ପାର୍ଟ ଗୁଡ଼ିକ ଆପଣ ଦେଖନ୍ତୁ, କାହିଁକିନା 123 ନମ୍ବର ପାର୍ଟ ଯଦି ଆପଣ ଦେଖିବେ ଏକାଥରେ ଆପଣମାନେ ବୁଝିପାରିବେ ନାହିଁ। ତେଣୁ ଆପଣମାନେ ମୂଳରୁ ସବୁ ଦେଖନ୍ତୁ, ମୂଳରୁ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ଆପଣ ମୂଳରୁ ଦେଖନ୍ତୁ, ମୂଳରୁ ଭଲ କରି ଦେଖନ୍ତୁ, ଯାହାକି ଆପଣ 123 ନମ୍ବର ପାର୍ଟଟି ବୁଝିପାରିବେ। ହଉ, ଏତିକିରେ ରହିଲେ ବନ୍ଧୁଗଣ, ଜୟ ଜଗନ୍ନାଥ।